କଥାରେ ଅଛି ଆମ କଟକ ସହର ଧବଳ ଟଗର। ଏଭଳିଆ ଜାଗା ଉଲଟେଇ ଦବ ସେଇ କଟକ ସେଇ କଟକ। କାହିଁ କହିଲ ତମେ ଅଭଦ୍ର ଗୁରାକ ତମକୁ ଉଲଟେଇ ଦେଲେ ତମର ଦିଟା କଏନ ର କଣ କହିଲ ଗୋଟାଏ ହଉଛି ଟେଲ ଗୋଟାଏ ହଉଛି ହେଡ। କିନ୍ତୁ ଆମ କଟକରେ ସେ ସିଷ୍ଟମ ନାହିଁ ଆଜ୍ଞା। ତମେ କହିବ କଣ ପାଇଁ ନା ଜିନିଷ କଣ ଶୁଣ ଏଇ ଯୋଉ ଚିତ୍ରଟି ତମେ ଦେଖୁଛ ରିକ୍ସା ଭନସର ତମର ଯୋଉ ମେଟ୍ରୋ ସିଟି ହବାକୁ ଯାଉଛି ସେଠି ପାଇବ ନାହିଁ। ତମେ କାଲକାଟା ପଳେଇବ ହଳଦିଆ ସେ ଯୋଉ ଗାଡି ଗୁରାକ ବୁଲୁଛି ଆମ୍ବାସଡର ସେଗୁରା ପାଇଯିବ। କିନ୍ତୁ ଆମ କଟକ ଭଳିଆ ସୁବିଧା କୋଉଠି ପାଇବ ନା ଆଜ୍ଞା। କଣ କରିବେ କହିଲେ ଯେକୌଣସି ଛକରେ ଠିଆ ହେଇଯିବେ ଗୋଟେ ରିକ୍ସା ବାଲା ମଉସା ଆସିବ। ସେ ଯୋଉ ଫିଲିଙ୍ଗ ସେ ଯୋଉ ଭଲ ପାଇବା ସେଟା ତମେ କୋଉଠି ପାଇବନି। କିଛି କଥା ନାହିଁ କଷ୍ଟ ହବ ତ ଆମେ ନିଜେ ଓହ୍ଲେଇକି ରିକ୍ସା ଟାଣିଦେବା କିନ୍ତୁ ଭଲ ପାଇବା ପ୍ରେମଟି ଅଛି ବୋଲି କଟକ ସହରର ଭାଇଚାରାଟି ବଞ୍ଚିଛି ନା କଣ କହୁଛନ୍ତି? ଆପଣ ମାନଙ୍କ ମତାମତ ଆମକୁ ଟିକେ କମେଣ୍ଟ କରି ଜଣେଇଲେ ଆମେ ଆଜ୍ଞା ଆନନ୍ଦିତ ପ୍ରଫୁଲ୍ଲିତ ଉତ୍ଫୁଲ୍ଲିତ ହବୁ। ଆଉ ସେଇ ଖୁସିରେ ତମକୁ ମଟନ କେଜିଏ ଲେଖା ଦବୁ ଯିଏ କମେଣ୍ଟ ଦବ।